ଓଡ଼ିଶା ଅଭିଭାବକ ମହାସଂଘ ଶିକ୍ଷା ବିକାଶ ତଥା ଶିକ୍ଷାଜନିତ ସମସ୍ୟାର ସମାଧାନ କ୍ଷେତ୍ରରେ ସର୍ବଦା କାର୍ଯ୍ୟରତ। ଓଡ଼ିଶାର 90% ଜନସାଧାରଣ ଗ୍ରାମାଞ୍ଚଳରେ ବସବାସ କରନ୍ତି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ସହିତ ଶିକ୍ଷାର ବିକାଶ ବିନା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ନିରର୍ଥ। ରାୟଗଡ଼ାଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ଅଭିଭାବକ ମହାସଂଘ ସାଧାରଣ ସମ୍ପାଦକ ସୂର୍ଯ୍ୟ ନାରାୟଣ ଜେନା, ସହ ଅଧ୍ୟକ୍ଷ ଶିଶିର କୁମାର ସାହୁ, ରାୟଗଡ଼ା ଜିଲ୍ଲାର ଆବାହକ ଶ୍ରୀ ରାଜେନ୍ଦ୍ର କୁମାର ଚୌଧୁରୀ, ସହ ଆବାହକ ବବି ସିଂ, ସମ୍ପାଦକ ଭବାନୀ ମିଶ୍ର ଓ ସହ ସମ୍ପାଦକ ଶଙ୍କର ଦ୍ୱାରା ଉପସ୍ଥିତ ଥିଲେ। ପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହେବେ, ଯେଉଁମାନେ ନୋମିନେସନ କରୁଛନ୍ତି, ସେ ପ୍ରାର୍ଥୀମାନଙ୍କୁ କିମ୍ବା ସେମାନଙ୍କ ଦଳମାନଙ୍କୁ ରାୟଗଡ଼ା ଜିଲ୍ଲା ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ଆଜି ସେମାନଙ୍କୁ ଅନୁରୋଧ କରୁଛୁ। ସମସ୍ତ ଦଳର ମୁଖିଆମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ବିକାଶ ଆଉ ଶିକ୍ଷାର ପ୍ରଣୟନ ପାଇଁ ସେମାନଙ୍କର ସମର୍ଥିତ ପ୍ରାର୍ଥୀମାନଙ୍କୁ ଏକ ଶପଥ ପାଠ କରାନ୍ତୁ। ଏହି ଶପଥ ପାଠ ମାଧ୍ୟମରେ ଆମେ 5ଟି ସୂତ୍ର ରଖିଛୁ। ସେ 5ଟି ସୂତ୍ର ହେଲା ଯେ ସେମାନେ ନିଜ ଦଳର ପ୍ରାର୍ଥୀଙ୍କୁ ଶପଥ ପାଠ ମାଧ୍ୟମରେ ସେମାନେ ଜଣାନ୍ତୁ ଯେ ଆଟି ଯେଉଁ ଶିକ୍ଷା ଅଧିକାର ଅଛି, ସେଇ ଶିକ୍ଷା ଅଧିକାରଟାକୁ ସେମାନେ ଗରିବ, ନିଷ୍ପୀଡ଼ିତ ଏବଂ ଦଳିତ ଦିନମୂଲିଆର ଛୁଆମାନଙ୍କୁ ନେଇକି ଶିକ୍ଷା ଅଧିକାରରେ ଜଏନ୍ କରିବା। ଦ୍ୱିତୀୟ କଥା, ନିଜ ଏରିଆରେ ଶିକ୍ଷାର ସ୍ୱାସ୍ଥ୍ୟର ଶିବିର ଅନୁଷ୍ଠିତ କରିବା। ତୃତୀୟ କଥାଟି ହେଲା ଯେଉଁ NCERT ବୁକ୍ର ପ୍ରଚଳନ କରିଛନ୍ତି ସରକାର, ତାକୁ ପ୍ରତି ପବ୍ଲିକ୍ ସ୍କୁଲରେ ଲାଗୁ କରାଇବା। ଚତୁର୍ଥ କଥାଟି ଆମରି ହେଲା ଯେଉଁଟାକି ନିଜ ଦଳ ସେମାନେ ନିଜ ଅଞ୍ଚଳର ଶିକ୍ଷା କୌଣସି ଛୁଆଙ୍କୁ ବଞ୍ଚିତ ନ ହେବେ ସେଥିପାଇଁ ସଚେତନତା। ରାୟଗଡ଼ା ଜୟ ମହାପାତ୍ରଙ୍କ ରିପୋର୍ଟ, କାମ୍ୟା ଟିଭି।